ମୁଁ ଆସି ପହଞ୍ଚିଗଲି ଆମର କେଣ୍ଡାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ। ଆଜି ଆମେ ଏଠି MCM କରିବୁ ମନ୍ଥଲି କ୍ଲଷ୍ଟର ମିଟିଂ। ପିଲାମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଏବେ ଆମକୁ ସ୍ୱାଗତ କରୁଛନ୍ତି। ପ୍ରଥମ ସ୍ୱାଗତ କରୁଛନ୍ତି ଆମ କୁସୁନପୁର ବିଦ୍ୟାଳୟର ଦିଦି ରଞ୍ଜିତା ଦିଦି ଏବଂ ଅର୍ଚ୍ଚନା ଦିଦିଙ୍କୁ। ତାପରେ ମୋତେ ମଧ୍ୟ ସ୍ୱାଗତ କଲେ। ପିଲାମାନେ ୟୁନିକ୍ ଢଙ୍ଗରେ ଆଜି ଆମକୁ ସ୍ୱାଗତ କରୁଛନ୍ତି କେଣ୍ଡାଗଡ଼ିଆ ବିଦ୍ୟାଳୟରେ। ଇଏ ଦେଖନ୍ତୁ ତାଙ୍କର ସାଜସଜ୍ଜା। ସମସ୍ତ ଶିକ୍ଷକଙ୍କୁ ସ୍ୱାଗତ କରିବା ପାଇଁ ୟୁନିକ୍ ଢଙ୍ଗରେ ସେମାନେ ତାଙ୍କ ବିଦ୍ୟାଳୟକୁ ସଜେଇଥିଲେ। ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି। ଇଏ ଦେଖନ୍ତୁ ବିଭିନ୍ନ ପ୍ରକାର ରଙ୍ଗୋଲିରେ ତାଙ୍କ ବିଦ୍ୟାଳୟକୁ ସଜେଇଛନ୍ତି। ଭେରାଇଟି ଡିଜାଇନର ଫୁଲ ସବୁ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଇଏ ତାଙ୍କର ଶ୍ରେଣୀ କୋଠରୀ। ଶ୍ରେଣୀ କୋଠରୀଟି ତାଙ୍କର ବେଲୁନ, ପତାକା ଆଉ ଆମର FLM କିଟ୍ ଗୁଡ଼ିକ ସବୁ ଟାଙ୍ଗିକି ବିଦ୍ୟାଳୟ ଗୁଡ଼ିକ ସଜେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଇ ରୁମରେ ଆମର ଆଜି MCM ହବ। MCM ପାଇଁ ଆମେ ପୁରା ପ୍ରସ୍ତୁତ। ସବୁ DLM ଗୁଡ଼ିକ କାନ୍ଥରେ ଟାଙ୍ଗି ଦିଆହେଇଛି। ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ବିଦ୍ୟାଳୟର ପରିବେଶ। ଇଏ ଫାଟକ ପାଖରେ ଦୁଇଟି ପିଲା ଅଛନ୍ତି ଯେଉଁଟାକି ଆମକୁ ସ୍ୱାଗତ କରିଥିଲେ। ଉଭୟ ସାଇଡ୍ର ରଙ୍ଗୋଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।